जुहार नुआखे एक्सप्रेस संगे मुई बेणु खबर मूल करमा हेडलाइंस नु समलपुर ने फिल्म द काश्मीर फाइल बंद हेबानु युवकंकर धारणा आईएलएक्स हॉल आगे विक्षोभ धारणा ने बसबा संगे नाराबाजी कले उत्तेजित लोक फेर घाय फिल्म चालू रखबा के दाबी जमुचे पौर राजनीति प्रचार प्रार्थीकर लागि मैदान ने हेवी वेट भिन भिन वार्ड ने प्रार्थीकर भोट भिक्षा पौर परिषद अध्यक्ष प्रे शंकर नजर गरीबंकर पेटे सरकारंकर लात पीडीएस लागिर पहाड़ चढ़ा पांच टंका राशन लागिर 500 टंका खर्चा पहाड़ चढ़ी 17 किलोमीटर जाउछन लुके प्रशासन के जवाब मांगुचे कलाहांडीर दुंडा गाँ उपांत इलाका ने विकास आ सपन घन जंगल भितरे बीतुचे जीवन ना अच्छे भल रास्ता ना पीवा लागिर पाएन स्वयनु एतका कुटुम कर दुख लुकंकर गुहारी आगे आमके टिके देखुन खरामुल्लु बल्लादु गाँ लुकंकर घारुचे पाएन चिंता नलकुआ आगे लंबा लाइन सबु जानिशुनी प्रशासन चुप प्रश्न केनाड़े गला सरकारंकर वसुधा योजना हजिगला मानविकता बुआ के मारला पो जमीबाड़ी विवाद ने नहीं करी हत्या थाना ने अटक हत्याकारी पो घटना ने पुलिस करुचे छानबीन आसमा पूरा खबर के सारा देश ने चर्चा ने अच्छे फिल्म द काश्मीर फाइल्स एंता स्थिति ने हॉल ने जदि फिल्म बंद हेबा तेबे काण हबा एंता घटना देखबा के मिलीचे समलपुर ने फिल्म बंद करी देबानु जुआनकर धारणा समलपुर आईएलएक्स सिनेमा हॉल ने द काश्मीर फाइल फिल्म बंद करा जीवानु धारणा ने बसले जुआन पिला आईएलएक्स सिनेमा हॉल आगे धारणा देकरी फिल्म थरे फेर घाय चलाबा के दाबी करिचन घटना के नहीं करी फिल्म हॉल सामना ने उत्तेजना देखा देथिला ଆମର କିଛି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା କାଲିଠାନୁ ପିକ୍ଚରର ଟିକେଟ୍ ବୁକିଂ କରିଥିଲେ ଆଉ ଆଜି 9ଟାରେ ତାଙ୍କୁ ଜଣା ହେଲା କି ଆଜି ପିକ୍ଚର ବନ୍ଦ ହେବା ତ ଆମର ଗୋଟେ ବହୁତ ମନରେ ହେଲା କାହିଁ ଥିଲେ ବନ୍ଦ ଅଛି ଯେତେବେଳେ ପଚାରିଲୁ କହିଲେ କି ସେମାନେ ଟେକ୍ନିକାଲ ଇସ୍ୟୁ ଅଛେ ତ ଟେକ୍ନିକାଲ ଇସ୍ୟୁ କ'ଣ ବୋଲେ ସେମାନେ ତାର ଉତ୍ତର ଦେଇ ନାଇଁ ପାରିଲେ ଏଇଟା ଗୋଟେ ଚକ୍ରାନ୍ତ ଗୋଟେ ରାଷ୍ଟ୍ରବାଦୀ ପିକ୍ଚର ଏନ୍ତା ପିକ୍ଚର ଆଜି ତ ଇତିହାସରେ ନାହିଁ ଯେନ୍ତା ସତ୍ୟ ଘଟଣା ଉପରେ ଆଧାରିତ ଦେଖନ୍ତୁ ମୁଁ ଯେନ୍ ଟାଇମ୍ରେ ମୋତେ ସକାଳୁ ମେସେଜ୍ ଆସିଲା କି ଆପଣଙ୍କ ଟିକେଟ୍ କ୍ୟାନସଲ୍ ହେଇଗଲା ମୁଁ ସାଙ୍ଗେ ସାଙ୍ଗେ ବିବେକ ଅଗ୍ନିହୋତ୍ରୀ ସାଙ୍ଗେ କଥା ହେଲି ଜି ଷ୍ଟୁଡ଼ିଓ ସାଙ୍ଗେ କଥା ହେଲି ମୁମ୍ବାଇରେ ଓ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଯେତିକି ବି ଅଛେ ସବୁ ସାଙ୍ଗେ ସକାଳୁ ଫୋନ୍ରେ କନେକ୍ଟ ହେଲି ଓ ସେ ଇସ୍ୟୁକୁ ସଲ୍ଭ କରବାର ଲାଗି ଚେଷ୍ଟା କରଲି ତାପରେ ସେମାନେ ଏଡ଼େ ସେଡ଼େ କଥାଟା କହିଲେ ମୁଁ ଇନୋ ଆଇଲେକ୍ସ ସାମ୍ନାରେ ବସିଗଲି ଗୋଟେ ପେଜ୍ ନେଇକରି ମୁଁ ଗୋଟେ ପେଜ୍ ପ୍ରିଣ୍ଟ କରଲି ମୋର ଅଫିସରୁ ମାନେ ବସିଗଲି ଅର୍ ମୁଁ 4 ଘଣ୍ଟା ବସିଲା ପରେ ସବୁମାନେ ମୋର ମୁଭମେଣ୍ଟକୁ ଦେଖିକରି ସବୁମାନେ ଆସିଲେ ଆର୍ ମୁଁ ପ୍ରୋଟେଷ୍ଟ କଲୁ ଅର୍ ବମ୍ବେରୁ ମି ଜି ଷ୍ଟୁଡ଼ିଓରେ ମୋତେ ଗୋଟେ ଲେଟର୍ ବି ଆସିଯାଇଛି ଯେମାନେ କହୁଛନ୍ତି କି 4ଟାରୁ ପିକ୍ଚର ତାପରେ ଆଉ ଗୋଟେ ଥର ଷ୍ଟାର୍ଟ ହେଇଯିବ ସମ୍ବଲପୁରରେ ଥୋଡ଼େ ନାହିଁ ସମ୍ବଲପୁର କି ଝାରସୁଗୁଡ଼ା କି କଟକ ସାରା ଇଣ୍ଡିଆରେ ଚାଲିଛି କିଛି ଗୋଟେ ଅଛେ ବୋଲି ଲୋକ ଏତିକି ଇଣ୍ଟରେଷ୍ଟେଡ୍ ହେ ନା ଆରେ ଏତିକି ଯେ କାଁ ହେତା ଆପଣ ସଡନ୍ ଇନ ବନ୍ଦ କରିଛନ୍ ଆମେ ଆସିଲୁ ଟିକେଟ୍ କ୍ୟାନସଲ୍ ହେଲା ଆମର ଦ୍ୟାଟ୍ସ ଅଲ୍ ହଜିଗଲା ମାନବିକତା ବୁଆକେ ହତ୍ୟା କଲା ପୁଅ ହତ୍ୟାକାରୀ ପୁଅକେ ଥାନାରେ ଅଟକ ରଖି ପୋଲିସ ମୁଲ କଲା ତଦନ୍ତ ଏନ୍ତା ଅଭାବନୀୟ ଘଟଣା ଘଟିଛେ ସମ୍ବଲପୁର କୁଚିଣ୍ଡା ଗୋବିନ୍ଦପୁର ଥାନା ସଡ଼ିଡିହି ଗାଁନେ ଜମିବାଡ଼ି ବିବାଦକେ ନେଇକରି ଗାଁର ମୋହନ ପାତ୍ର ଆରୁ ତାଙ୍କର ପୁଅ କରଣଙ୍କର ଭିତରେ ବିବାଦ ଲାଗି ରହିଥିଲା ଝଗଡ଼ା ବଢ଼ବା ଉତାରୁ ପୁଅ କରଣ ବୁଆକେ ଲୁହା ଛଡ଼ନେ ଆକ୍ରମଣ କଲା ଘଟଣା ଜାଗାନେ ମୋହନଙ୍କର ମରଣ ହେଇଛେ ଗୋବିନ୍ଦପୁର ଥାନା ଅଧିକାରୀ ଘଟଣା ଜାଗାକେ ଆସି ମଲାଦି ଜବତ କରିବା ସାଙ୍ଗେ ହତ୍ୟାକାରୀ ପୁଅକେ ଅଟକ ରଖି ପଚରାଉଚରା କରୁଛେ ଆସମା ଅଲଗା ଖବରକେ ଶାସକ ଦଳ ଲାଗିର କାମ କରୁଛେ ଜିଲ୍ଲା ପ୍ରଶାସନ ପଞ୍ଚାୟତ ଉତାରୁ ପୌର ନିର୍ବାଚନ ବି ଶାସକ ଦଳ ଲାଗିର କାମ କରୁଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜିଲ୍ଲା ବାହାରୁ 200 ଲୋକ ଆନି ତୁସରା ଅଞ୍ଚଳନେ ଲୋକମାନଙ୍କେ ଭୟଭୀତ କରୁଛେ ଶାସକ ଦଳର କର୍ମୀମାନେ ଇନେକରି ଅଭିଯୋଗ କଲେ ପ୍ରମାଣ ମାଗୁଛେ ଜିଲ୍ଲା ମୁଖିଆ ଏନ୍ତା କିଛି ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲାନୁ ମୁଇଁ ଭାବୁଛି ପଞ୍ଚାୟତ ନିର୍ବାଚନରୁ ଟିକେ ଅଲଗା ରହିବା ସ୍ପେଶାଲି ଟେକ୍ନିକାଲିଟି ଉପରେ ବେସ୍ କରି ପୌର ନିର୍ବାଚନ ଇଭିଏମ୍ ମାଧ୍ୟମରେ ହେଉଛି ଆଉ ପଞ୍ଚାୟତ ନିର୍ବାଚନ ବ୍ୟାଲେଟ୍ ପେପର ଉପରେ ହେଉଥିଲା ଏଇଟା ଆପଣମାନେ ବୁଝନ୍ ଟିକେ ସେଟା ଗୋଟେ ଡିଫରେନ୍ସ ତାର୍ପରେ ଅର୍ବନ୍ ଏରିଆରେ
ବି ଗୋଟେ ବିଚାରଧାରା ଟିକେ ଅଲଗା ରହୁଛି, ସେଟା ବି ଡିଫରେନ୍ସ ରହୁଛି। ପୌର ନିର୍ବାଚନ ଲାଗି ଏବେ କମ୍ଫୁଛେ ସହର, ଦିନକେ ଦିନ ସରଗରମ ହେଉଛେ ପୌର ରାଜନୀତି। ଦେବଗଡ଼ ପୌର ପରିଷଦ ଦଖଲ କରବା ଲାଗି ମଇଦାନରେ ଲାଗି ପଡ଼ିଛନ୍ ସବୁ ରାଜନୀତିକ ଦଳ। ଗଲା ନିର୍ବାଚନରେ ପୌର ପରିଷଦ ଅଧ୍ୟକ୍ଷ ବିଜେଡ଼ି ହାତରେ ରହିଥିବା ବେଲ୍କେ ଇଥର କିନ୍ତୁ ବାଜି ଉଲ୍ଟେବାକେ ଲାଗି ପଡ଼ିଛେ ବିଜେପି। ଇଥର ବିଜେପିର ଅଧ୍ୟକ୍ଷ ଆସନ ଲାଗି ମାଧୁରୀ କୁମାରୀ ଦେବୀ ପ୍ରାର୍ଥିନୀ ରହିଛନ୍। ଅଧ୍ୟକ୍ଷ ପ୍ରାର୍ଥିନୀ ଆରୁ ୱାର୍ଡ଼ କାଉନ୍ସିଲର୍ଙ୍କ ଲାଗି ଘରକେ ଘର ବୁଲି ପ୍ରଚାର କରୁଛନ୍ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଆମେ ବିଜୟକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛୁ ଯେ ବିଜେପି ଏଥର ପୌରକୁ ପୌର ନିର୍ବାଚନରେ ଜିତିକିରି ସୁନିଶ୍ଚିତ ଭାବରେ ସରକାର କରିବ। ଏବେ ବହୁତ ରେସ୍ପନ୍ସ, ଲୋକ ସମର୍ଥନ ଜୋରଦାର ରହିଛି, ଯେହେତୁ ବିଜେଡ଼ି ବିଗତ 5 ବର୍ଷରେ କିଛି କରିନାହିଁ, ଲୋକଙ୍କୁ ଲୁଟି ପାଟିକିରି ଖାଇଛି ଆଉ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛି। ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ପ୍ରଚାର ଚାଲିଛି। ଏବେ ଆମେ 4 ନମ୍ବର ୱାର୍ଡ଼ରେ ଅଛୁ। ଶତାଧିକ ଲୋକ ଆଜି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ମାଧବୀ ଦେବୀଜୀ ଏବଂ ଏମଏଲ୍ଏ ମଧ୍ୟ ଅଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତା ସିନିୟର ମାନେ ସାଧାରଣ ଲୋକ ବି ଏଥିରେ ସାମିଲ ହୋଇଛନ୍ତି। ତ ଆମେ ନିଶ୍ଚୟ ଜିତୁଛୁ। ଦେବଗଡ଼ ଇତିହାସ ତିଆରି କରିବ। ଯେବେଠୁ ଦେବଗଡ଼ ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେଠି କାଉନ୍ସିଲ୍ କରିପାରିନଥିଲା, କିନ୍ତୁ ଏଥରକ ଆମେ ଇତିହାସ ତିଆରି କରିବୁ। ପୌର ନିର୍ବାଚନ ଯେତିକି ପାଖେ ଆସୁଛେ ସେତିକି ସରଗରମ ହେଉଛେ ସହରାଞ୍ଚଳ ରାଜନୀତି। ଭୋଟରଙ୍କ ପାଖେ ପହଞ୍ଚୁଛନ୍ ନେତା। ତେବେ ସୁବର୍ଣ୍ଣପୁର ତର୍ଭା ବିଜ୍ଞପିତ ଅଞ୍ଚଳ ପରିଷଦର ବିଜେପି ପ୍ରାର୍ଥୀମାନଙ୍କର ଲାଗି ପ୍ରଚାରକେ ଓହ୍ଲାଇଛନ୍ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ। ଭିନ୍ ଭିନ୍ ପଡ଼ାନେ ଯାଇକରି କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାର ବାବଦନେ ଲୋକମାନଙ୍କେ ଅବଗତ କରବାର ସାଙ୍ଗେ ବିଜେପି ପ୍ରାର୍ଥୀଙ୍କେ ଭୋଟ ଦେବାକେ ନିବେଦନ କରିଛନ୍। ନଜର ପକାମା ଏବର ଗୋଟେ ବଡ଼ ଖବର ଉପରେ। ଦୋଲ ପୂର୍ଣ୍ଣିମାନେ ବଡ଼ ଅଘଟଣ ହେଇଛେ। ଯାଜପୁର ଖରସୁଦ୍ଧା ନଦୀନେ ବୁଡ଼ି ଯାଇକରି ଜଣଙ୍କର ମରଣ ହେଇଛେ, ତାର ସାଙ୍ଗେ 5 ଜଣ ନିଖୋଜ ହେଇଛନ୍। ଜଣେ ଯୁବକକେ ଗୁରୁତର ଅବସ୍ଥାନେ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍, ତାର ସାଙ୍ଗେ ଗୁରୁତର ଯୁବକକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ପଠେଇଛନ୍। ହୋଲି ଖେଳିକିରି ସାରିକିରି ଗାଧେଇ ଯିବା ବେଲ୍କେ ଏଇ ଘଟଣା ଘଟିଛେ, ଯେନ୍ତାକି ସେନ 7 ଜଣ ଯୁବକ ଥିଲେ। ଟାଉନ୍ ଥାନା ବଡ଼ସ୍ୱାର ପାଖେ ଖରସ୍ରୋତା ନଦୀନେ ଏହି ଘଟଣା ଘଟିଥିବା ବେଲ୍କେ ସ୍ଥାନୀୟ ଲୋକମାନେ ତାର ସାଙ୍ଗେ ଅଗ୍ନିଶମ ବିଭାଗ ଉଦ୍ଧାର କରିଛେ। ତେବେ ଏବର ଗୋଟେ ବଡ଼ ଖବର, ଯେନ୍ ଖବର ଯେତେବେଳେ ଜଣଙ୍କର ମରଣ ହେଇଛେ, ତାର ସାଙ୍ଗେ 5 ଜଣ ନିଖୋଜ ହେଇଛନ୍। ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେହୁରା। ପରମେଶ୍ୱର, କେମିତି ଏ ଘଟଣା ଘଟିଲା, ପୁରା ସମ୍ପୂର୍ଣ୍ଣ ଘଟଣା କେତେବେଳର ଘଟଣା ଏଇଟା? ଦେଖନ୍ତୁ, ଆଜି ସମୟ ପାଖାପାଖି 2:30 ମଧ୍ୟରେ ହେବ, ଯେତେବେଳେ ଆଜି ଯେହେତୁ ଯାଜପୁରରେ ଦୋଳ ପୂର୍ଣ୍ଣମୀ ଥିଲା, ଆଜି ଯାଜପୁରରେ ମଧ୍ୟ ହୋଲି ଖେଳ ହେଉଥିଲା। ସେ ସମୟରେ ଯେତେବେଳେ ସେମାନେ ପିଲାମାନେ ହୋଲି ଖେଳି ସାରିକି ଆସିଥିଲେ, ଯେଉଁ ପାଖରେ ଯେଉଁ ରହିଛି ଖରସ୍ରୋତା ନଦୀକି ଗାଧେଇବା ପାଇଁ, ସେ ସମୟରେ ସେମାନେ ନିଜର ଯେଉଁ ବସ୍ତ୍ର ରହିଛି ସେମାନଙ୍କୁ ତାକୁ ସେମାନେ ନଦୀ କୂଳରେ ରଖିଥିଲେ। ନଦୀ କୂଳରେ ରଖିଲା ପରେ ସେମାନେ ନଦୀ ମଧ୍ୟକୁ ଗାଧେଇବାକୁ ଯାଇଥିଲେ ଏବଂ ତାପରେ ସେମାନେ ଗୋଟେ ପ୍ରକାର ଭାବରେ ଯେଉଁ କୁହାଯାଉଛି ଏଠି ପାଣିର ପାଖାପାଖି ଯେଉଁ ଗଭୀର ରହିଛି, ମଧ୍ୟ ଅଧିକ ଗଭୀରତା ରହିଥିବା ହେତୁ ସେଠୁ ସେମାନେ ନଦୀ ଭିତରେ ବୁଡ଼ି ଯାଇଥିଲେ ଏବଂ ସେହି ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ ଯେତେବେଳେ ଉଦ୍ଧାର ହୋଇଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଆହୁରି ପାଖାପାଖି 5 ଜଣଙ୍କର ବର୍ତ୍ତମାନ ଯେଉଁ 5 ଜଣ ରହିଛନ୍ତି ସେମାନେ ମଧ୍ୟ ନଦୀ ଗର୍ଭରେ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗର 2ଟି ଟିମ୍ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି କରୁଛି, ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି। ଏହି ଦୃଶ୍ୟ ଦେଖୁଛି ହେଉଛି ଠିକ୍ ସେହି ସ୍ଥାନ ନଦୀର ଯେଉଁ ରହିଛି, ଏହି ସ୍ଥାନରେ ସେମାନେ ଆଜି ଯେତେବେଳେ ଗାଧୋଉଥିଲେ ନଦୀର ଯେଉଁ ପ୍ରଖର ସ୍ରୋତ ରହିଛି ସେ ସ୍ରୋତରେ ସେମାନେ ଭାସି ଯାଇଥିଲେ ଏବଂ କିଛି ସମୟ ପରେ ସେମାନେ ନିଖୋଜ ହୋଇଯାଇଥିଲେ। ଯେତେବେଳେ ସେମାନେ ନିଖୋଜ ହୋଇଥିଲେ ତାପରେ ସେମାନେ ଯେତେବେଳେ ଏଠି ଲୋକମାନେ ଖୋଜାଖୋଜି କରିଥିଲେ ସେତେବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମଧ୍ୟରୁ ମାତ୍ର ଜଣଙ୍କୁ ଉଦ୍ଧାର ହୋଇଥିଲା ଏବଂ ଅନ୍ୟ ଜଣେ ଯିଏ ଉଦ୍ଧାର ହୋଇଥିଲେ
जिते उद्धार कर जाना मिलता जे जड़े मृत हो जाइंट देखुवे जो चित्र मैं बारंबार देखुची ये हूँ पिलार वस्त्र रही जो मैंने पिंधि और नदी कूल जोता चपल एस छाड़ी जाइंट सबुठ गुरुत्वपूर्ण कथा हूँ जोबले से छाड़ जाइए नदी भितर गाधोले गाधवा समय से गोटे प्रकार भाव में पाणी से जोबले अधिक स्रोत रही से निखोज भितर मात्र जन को जीवित अवस्था उद्धार कर जन को जोबले उद्धार कर मृत अवस्था थे कि सबुठ गुरुत्वपूर्ण कथ हूँ आउ जोबले जो पांच जन जो थे से वर्तमान सुधा उद्धार करा जाए स्थानीय लोक अच्छा सहित प्रतिक्रिया ना आज्ञा घटना कौन घटी से समय कौन आप जो आँचले आज्ञा सी मानने नईरे भासी जाते आम जहाँ शुणा पाइल से होली खेली सारी नई गाधेपी आसी गाधवा समय गोड़ खसी जाता से भासी जाते आपण कौन देखिले से समय पिला जो दुई जन को उद्धार कर जड़े मृत अच्छा आउ जड़े जहाँ जीवित उद्धार करागला कि आते जन पिला छज पिला अच्छा आम अनुमान कर छज पिला नदी भितर पशि जाइंट ये जो जूता चपल जो छाड़ी जाइंट ये कथा कहु गोटे पर अनेक पिला थी कथा कह हाँ आज्ञा ये सत कथा प्रत्येक पर गोटे गोटे पु से भासी जाइंट आ ये गोटे पर नुहे जदिओ गोटे गोटे गाँव पिलाई मैंने मैंने गोटे गाँव रिला आउ दुई जन पिला बंधुवर को आसी तो बर्तमान जो खोजाखोजी होते आपको लगुच खोजाखोजी अधिक कर आवश्यकता अच्छी ना आज्ञा आउ तो खोजाखोजी कर आवश्यकता अच्छी किंतु ये जो जो खोजुं से आम सन्तुष्ट हो नौ जे ये खोजाखोजी से पाए बोली आउ गए अधिक खोजाखोजी कले भल हाँ कहीं लगुच आपको ये जो प्रकार खोजुंटे से जो जो मैंने पा भर अच्छा से पाईपर नदी गभीरता दृष्टि नदी जो गभीरता अच्छी से गभीरता दृष्टि से बुड़ी कहीं खोजुना से खाल जो गंडरे कहीं खोजुना तो बर्तमान लगुच जो बुड़ मुख्य कारण कौन पे कारण ये तो आप जो रोचे स्थानीय अंचल अनेक लोक ये गाधे आस प्रत्येक दिन है हटात आज कहीं परिस्थिति सृष्टि है से कथा तो आम उपस्थित नु से गाध आसते आधो गाधो छोट पे भासी जाते नई कहीं भासीगले से कथा तो आम कहीपर कहीं उपस्थित आम नु आम कमी कहबू से कहीं भासीगले जहाँ शुणुते यो कथा स्थानीय अंचल लोक मैंने कहते जे जोबले से नदी को गाधेवाई आसी जो प्रखर स्रोत रही से पाखापाखि छु सात जन पिला बर्तमान सुधा जहाँ ग्रामवास मान हे तो सठिक कथ कही पार ना कि पाँच रु छज बर्तमान सुधा निखोज रही मधर जड़े जी मिली से बर्तमान सुधा जाजपुर मुख्य चिकित्सालय डक्टर तक मृत घोषणा कर सारी अन्य जन को उद्धार कर बर्तमान सुधा गोटे प्रकार जीवित अच्छे मेडिकल को निया किंतु जो गुरुत्वपूर्ण कथा कहुच पांच रु छज रही जो मैंने वर्तमान सुधा पा भितर अच्छा से उद्धार गोटे उद्धार कार्य वर्तमान गोटे प्रकार चालू रही उद्धार कर व्यवस्था जहाँ सूचना मिलूँ एवं आउ गोटे कथा सीधा सड़क भाव में कहींपर जे यो देखु अंचल पाखापाखि अनेक लोक बर्तमान यो स्थान एकत्रित होती कारण ये अंचल गोटे दुखद खबर कारण पाखापाखि आठ जन पिला गोटे गाँव रोटे अंचल आठ जन पिला निखोज अच्छा निश्चित पक्षे कौटना कौटि स्थानीय अंचल लोक मनरे गोटे प्रकार दुखद खबर सृष्टि होगा गोटे कथा कहींपर ये सीधा सड़क दृश्य देखुवे जो खोजापी पूरा टीम नियोजित अच्छा दमकल बाहन और आउ गोटे ओडराफ टीम घटनास्थल आसिक किसी समय भितर पहुँचबर खोजाखोजी कर व्यवस्था गोटे प्रकार जोर धरी तेब आप देखुन जेनता कि जाजपुर ने नदी ने भासीचन खरस्रोता नदी ने पाँच जन भासी तार भितर जन के मरण घोषणा कर पाँच जन एवं भी निखोज अच्छा बहुत बहुत धन्यवाद जे कि आमर परमेश्वर बेहसा जाजपुर प्रतिनिधि आमके अत्का सूचना देते आसमा अलग खबर कि उपात इलाकने विकास आसपन घन जंगल भितर बीतुचे जीवन रास्तार अवस्था एंता हो सकल तो दूर कथा चालिकिना जीवाटा भी मुस्किल लगुचे बौद्ध जिलार उपात अंचल टिकरपड़ा पंचायतर
लाकड़पाजु गाँव सरकारी योजना शासपन पाल्टी ना अच्छे भल रास्ता ना पीवा लगे ना भल पाइन ना ही मोबाइल नेटवर्क देख माई रिपोर्ट चारिआड़े ढेला ढेला पथर सांगे जंगली रास्ता रास्तार अवस्था एंता जे साइकिल तो दूर कथा चाली करी जीवाटा भी मुश्किल इ दृश्य हेउछे बौद्ध ब्लॉक टिकरपड़ा पंचायत उपांत अंचलर लाकड़पाजु गाँ पंचायत ठानु लाकड़पाजु गाँ के 10 किलोमीटर रास्ता भितरे 4 किलोमीटर जंगली रास्ता आरु नाल पार हेबाके पड़ीसी रास्तार अवस्था एंता हेइछे जे सत्ते जनता मरण घाट चाउल की भत्ता लागिर जीवाके हेले ई रास्ता उपरे ही निर्भर करसन गार सहेनु अतका कुटुम आज्ञा आमर तो 80 वर्ष हो गलानु आमे नालर पानी बोई बोई खाऊ केने बाटो सुविधा ना रास्ता बाट देखले रास्ता बाट ना केन को जाई आसी पारु ना आमर बुद्ध बयस हो गला टिकरपड़ा पंचायत रु भी चाउल टिके आनी पार ना किछि ना आज्ञा कौन करबु आरु आमे ई पानी एका पिउछु खाऊ रोग होले कि जहाँ हले ई पानी एका व्यवहार करछु नलक गोटे दे से नलक को कहले भी सरकारी के शुणुनाती ये आप देखुं आगे लिमखोली शासन मुंडा गुर्जी मुंडा ये मानकमें ये रास्ता पाई बहुत असुविधा पड़ते मैंने पानी जल ना गाँव में मोबाइल नेटवर्क नहीं मानक गाँव में जहाँफल कि बहुत असुविधा सम्मुखीन पड़ते शिक्षा स्वास्थ्य अंचलवासी लगे सा सपन कहके 80 बछर हलान तो आर कहके 70 बछर पुरलान हेले सबे भत्ता पाइबानु वंचित हो रहीचन खाली सेतकी नुहे से भल करी देखुन गुटे बोली नलकुआ के सेटा फिर बर्षे हलान अचल अवस्थाने पड़ी रही छे पीवा लगे नाले चुआ खुली गोरु साहाज्य ने पान काढ़ुचन महिला ओ असुविधा बोली देखुचन बाट गाट के इे बर्षा पा आने तो जीवा जहाँ तहे तुम इन खाइबा पीबाला से पा नदी पा आने पी खाइबा पीबाला असुविधा सरकारी क्या बोलिए जनईचु गो सरकार ना जनता बर्तमान अंगनवाड़ी स्कूल रही पटे आ सब दुईटा स्कूल रही नापटे आ नलकू ना आज्ञा जेकोसी प्रकार पानी योजना पर ना टोटाली ना जे कि आम विधायक अमात को बाबू को बोला जणैछु तापर सरपंच को देइछु आ जिलापाल को भी देइछु पीबा पाइन लागिर चुआ उपरे भरसा करसन गां लुके पंचायत नो मूल करी जिला प्रशासन पाखे गुआरी करी थकी गले नहले किछि काम नाइ हेबा गाने गुलगुलाने जीवन काटुचन सयनु अतका कुटुम बोधनो सीताकांत सिंह का रिपोर्ट अर्गस न्यूज रास्ता करी तो नहीं पार्ल हेले गाँ के आनी पीडीएस चाउल दियो एंतारु केते दिन चलमु सरकार आमर कथा सुनुन एंतारी गुहारी करी कलाहांडी दुंडागाँ लुके 5 टंका राशन लागिरी 500 टंका खर्चा करुचन पहाड़ चढ़ी 17 किलोमीटर चालुचन दुंडागाँ वासी देखमा रिपोर्ट पीडीएस लागिर पहाड़ चढ़ा गरीबंकर पेटे सरकारंकर लात 5 टंका राशन लागिर 500 टंका खर्चा पहाड़ चढ़ी 17 किलोमीटर चालुछन लुके प्रशासन के जवाब मागुछे कलाहांडीर दुंडागाँ कलाहांडी जिलार दुर्गम अंचल हेउछे दुंदेलमाल पंचायतर ऊपर दुंडागाँ इ ग्रामवासींकर लागिर अभिशाप पाल्टीछे रास्ता पहाड़ चढ़ी 17 किलोमीटर चालुछन लुके 5 टंकार पीडीएस चाउल आनबा लागिर 500 टंका खर्च करबाके पड़ुछे ई छवि ही कहुछे गरीबंकर पेटे सरकार लात मारला भलिया लागुछे एते दूर आमर रास्ता जे घाटी आड़े आसले कुले कुड़े किलोमीटर पड़वा तो एंती लॉन्ग रास्ता रे आसले आज्ञा 50-60 किलोमीटर पड़ी जाउछे तो आमके कुड़े किलोमीटर के आमके घाटी रास्ता करी देले बोले आमके भल हेता आज्ञा आमे जेती कष्ट सहुछु दिन सारा कष्ट सहुछु घाटी चोल होइना बोले एते कष्ट सहुछु जे आज्ञा कहले सरे नै एंता करने मु सार है हेटा तो ग
ଗାଁ ଲୋକ ସବେ ମାସେ ଚାଉଲ ନେବା ଲାଗି ଦୁନ୍ଦେଲ ପଞ୍ଚାୟତକେ ଆସିଥିସନ୍। ନିଜର କାମଧନ୍ଦା ଛାଡ଼ି ପିଡିଏସ୍ ସାମାନ ଲାଗି 17 କିଲୋମିଟର ଆସବାକେ ପଡ଼ସି। ସବୁନୁ ବଡ଼ କଥା ହେଲା ଚାଉଲ ନେବା ଲାଗି 500 ଟଙ୍କା ଖର୍ଚ୍ଚ କରି ଗାଡ଼ି ଭଡ଼ା କରିଥିସନ୍। କିଏ ଛୁଆପିଲା ଧରିତ ଆର୍ କିଏ ନିଜର ବୁଢ଼ୀ ମା କେ ଚାଉଲ ନେବା ଲାଗି ଆନିଥିସି। ଡହ ଡହ ଖରାନା ଲୁକେ ଭୁକେ ସୁସେ ପାହାଡ଼ ଚଢ଼ି ଚାଉଲ ଲାଗି ଆସୁଛନ୍। ଆମର 20 କିଲୋମିଟର ହେବା ଆଜ୍ଞା ରାସ୍ତା, ସେଟା ପୁରା ଘାଟି ପାହାଡ଼ ଦେଇକରି ଆମେ ଆସୁଛୁ। ଆମେ ଆଜ୍ଞା 5 ଟଙ୍କାରେ ଗୋଟେ କେଜି 5 କେଜି ଚାଉଲ ମିଳୁଛି ଆମକେ, ଯାହା 20 କେଜି 50 କେଜି ଯାହା ବି। ତ ଆଜ୍ଞା ଆମର ବୁଲି କରି ଗଲେ 60-70 କିଲୋମିଟର ଆମର ଭବାନୀପାଟନା ଟଚ୍ କରି କରି ଯିବାର ହେସି। ତ ଆମେ ବାଧ୍ୟ ଗାଡ଼ି ଗୁଡ଼ା କରବାର ପଡ଼ୁଛେ, ସେ ଗୋଟେ ବେଗ ଚାଉଲରେ 500 ଟଙ୍କା ଖର୍ଚ୍ଚ କରବାକେ ହେଉଛି। ଦୁଣ୍ଡା ଗାଁ ଲୋକଙ୍କର ଦାବି, ରାସ୍ତା ତ କରିନାଇ ପାରିଲ ହେଲେ ଗାଁକେ ଆଣି ପିଡିଏସ୍ ଚାଉଲ ଦିଅ, ଏନ୍ତା ଆରୁ କେତେ ଦିନ ଚାଲମୁ, ସରକାର ଆମର ଗୁହାରି ଶୁଣୁ। ଏବେ ଦେଖବାକେ ବାକି ରହିଲା ଦୁଣ୍ଡା ଗାଁ ଉପରେ ପଡ଼ବାକେ ପ୍ରଶାସନର ନଜର। କଲାହାଣୀ ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦିନକେ ଦିନ ଖରା ବଢ଼ୁଛେ, ଲୋକଙ୍କର ଦୁଃଖ ବଢ଼ୁଛେ। ପାନ ବୁନ୍ଦେକ ଲାଗିରି ନଳକୁଆ ଆଗେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗୁଛନ୍ ଲୋକେ, ଆରୁ ଶେଷନେ ବାଧ୍ୟ ହୋଇକରି ଲୁହା ଆଇରନ୍ ମିଶା ପାନ ଆଣି ପିଉଛନ୍। ସ୍ଥାନୀୟ ଜନପ୍ରତିନିଧିଠାରୁ ମୂଲ କରି ପ୍ରଶାସନିକ ଅଧିକାରୀଙ୍କ ପାଖେ ଗୁହାରି କଲେ ବି କିଏ ନାଇଁ ଶୁଣବା। ସମ୍ବଲପୁର ରେଙ୍ଗାଲିନୁ ଦେଖମା ରିପୋର୍ଟ। ଖରା ମୂଲ୍ୟ ବଢ଼ିଲା ଦୁଃଖ, ଗାଁ ଲୋକଙ୍କର ପାନ ଚିନ୍ତା, ନଳକୁଆ ଆଗେ ଲମ୍ବା ଲାଇନ, ସବୁ ଜାଣିଶୁଣି ପ୍ରଶାସନ ଚୁପ। ଏ ଦୃଶ୍ୟ ହେଉଛେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଗୁମକାରମା ଗାଁର ବୁଟରାପଡ଼ାର ଦୃଶ୍ୟ। ପଡ଼ାନେ ପାଖାପାଖି 30 ଏତା କୁଟୁମ୍ବ ରହୁଥିବାର ବେଲ୍କେ ସବେ ଦିନ ସକାଳୁ ଉଠିଲେ ସମକେ ଘାରୁଛେ ପାନ ଚିନ୍ତା। ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ସେ ବଛର ବଛର ଧରି ଗାଁ ଲୋକେ ହଇରାଣ ହେଉଛନ୍। ସ୍ଥାନୀୟ ଜନପ୍ରତିନିଧିଠାରୁ ମୂଲ କରି ପ୍ରଶାସନ ପାଖେ ଗୁହାରି କଲେ ନହେଲେ କିହେ ନାଇଁ ଶୁଣବା। ଦିନକେ ଦିନ ଖରା ବଢ଼ୁଥିବାର ବେଲ୍କେ ଗାଁ ଲୋକଙ୍କର ସମସ୍ୟା ବଢ଼ବାକେ ଲାଗିଛେ। ହେଲେ ଆମେ ଅସୁବିଧା ହେଇକରି ଚଲସୁଁ, ହେଲେ କଟାର ପାନ ବି ଆଣିକରି ଟାଇମ୍ ପଡ଼ିଲେ ଖୁରିକିନା ମାସୁଁ, ଆଉ ଘର ଖାଇବା ଲାଗି ଅଲଗା କେନୁ ଗାଁର ସେ ବାବନ ଦି ଅଛେ ଯେ ହେନୁ ବି ଆଣିକରି ଆମେ ସାଇକେଲ ଥି ଆଣିକରି ବି ଆମେ ଭିତର ଲାଗି ଆମେ ଇଏ କରସୁଁ। ପାଖରେ ଏତେ କମ୍ପାନୀ ଅଛେ, ଫେର୍ ବି ଆମକୁ କିଛି ନି କରବାର କି ଆସବାର ବି ନି କି ଦେଖବାର ବି ନି। ଆଉ କେବେ ଆସିଲେ ଯଦି ଦସ୍ତଖତ ନେଇଯାଉଛନ୍ ଆଉ କିଛି କରବାର ନାହିଁ। ଆଉ ଆମକୁ ଆସମୁ ଏତେ ଦିନେ ସବୁ ହେଇଯିବା, ତମର ସପ୍ଲାଇ ପାଇଁ ହେଇଯିବା, ତମର ସବୁ ଠିକ୍ ହେଇଯିବା ବୋଲିକିରି କହିସନ୍, ଆଉ ଲାଷ୍ଟ ନେ କିଛି ନିହେ, ଆମେ କିଛି ନି ଜାଣବା। ଲାଇନ୍ ଲାଗିଥିସୁଁ, ପାନ୍ ପାଇଲେ ତ ସେଟା ନେମୁ, ଯେ ନି ବେଲେ ଟାକିଥିସୁଁ, କାମ ବିତା ଯିବାରକେ ବି ଅସୁବିଧା ହେସି ଆମକୁ। କେତେବେଳେ ଟାଇମ୍ ହେଲା ହେଲେ ରନ୍ଧାବଢ଼ା କରିକିରି ଦେଉଛୁଁ, ନହେଲେ ନେଇ ଦେବା, ଆଉ କ୍ୟାଁ କରମୁ। ଏନ୍ତା ରଙ୍ଗ ଥିସୁଁ, ପାନ୍ ଆନ୍ସୁଁ, ବନ୍ଧନୁ କରିକିନା ଦେଇସୁଁ। ସବୁନୁ ବଡ଼ କଥା ହେଲା ପାଖେ ବଡ଼ ବଡ଼ କମ୍ପାନୀ ଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଗାଁ ଲୋକଙ୍କର ସମସ୍ୟା ଉପରେ ନଜର ନାଇଁ ଦେବା। ଏମାନେ ପାନ୍ ବୁନ୍ଦେକର ଲାଗି ନଳକୁଆ ଆଗେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗୁଛନ୍, ଆରୁ ଶେଷନେ ଲୁହା ଆଇରନ୍ ମିଶା ପାନ୍ ଆଣି ପିଉଛନ୍। ଖରା ମୂଲ୍ୟ ପାନ୍ ସମସ୍ୟା ଲାଗି ରହିଥିଲେ ବି ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛେ। ଅଲଗା ଆଡ଼େ ରେଙ୍ଗାଲି ବିଡ଼ିଓଙ୍କର ବ୍ୟବହାର ଦେଖୁନ୍, ସାଧାରଣ ଲୋକଙ୍କର କଥା ପଚାରିଲେ କେନ୍ତା ମୁହୁମୁଣି ଦେଉଛନ୍, କ୍ୟାମେରା ସାମ୍ନାରେ କିଛି ନାଇଁ କହିବ ବୋଲି ରୋକଠୋକ୍ ମନା କରି ଦେଉଛନ୍ ଭିଡିଓ। ଇନୁ ହିଁ ଜଣାପଡ଼ୁଛେ ଭିଡିଓ ଲୋକଙ୍କର କଥା ଶୁଣବାକେ କେତେ ତତ୍ପର ଅଛନ୍। 5 ବରଷ ହେଲାନ ଆମେ ଗୁଲଗୁଲା କରି ପାନ୍ ଚଲୁଛୁ, ଆମର କିଛି ସପ୍ଲାଏ ନି ହେବାର, ସରପଞ୍ଚ ୱାର୍ଡ଼ ମେମ୍ବର ଆଇଲେ କରିଦେମୁ ବୋଲଛନ୍, କିଛି ନି କରବାର, ପାଚେରି ଲାଗି ଆମେ ଅସୁବିଧା ହେଇକରି ଗାଧୁଛୁଁ, ସାଢ଼େ ମାସେ ଆମେ କିଛି ସୁବିଧା ନି କରବାର। ଇଲେକ୍ସନ୍ ଥିବାର ତ ହଁ କକା ଭାଇ ଦାଦା ତୁମର ଲାଇ ଲଗେଇଦେମୁ, ପାତାଲ ବୋରିଂ କରିଦେମୁ, ତୁମର ଘରେ ପାନ୍ ପଡ଼ବା, ସପ୍ଲାଏ ହେବା, ପାଚେରି ହେବା ବୋଲି ଦେଉଛନ୍, ସରିଲେ ଆଉ କିଛି କାହିଁ ବବା ବଡ଼ି ମଶା ମାଉସ କିଛି ନି କରବାର, ଆମର ପ୍ରତି କିଛି ନାଇଁ ହେବା। ଟିକେ କହିଦଉନ୍ କାଣା ଯଦି କହିଲେ ବି ତ ଟିକେ କହିଦଉନ୍ କାଣା ଯଦି କହିଲେ ବି ତ ଇନେ ଏବେ ପ୍ରଶ୍ନ ଉଠୁଛେ, କେନ୍ ଆଡ଼େ ଗଲା ସରକାରଙ୍କର ବସୁଧା ଯୋଜନା? କେତେ ଦିନ ପାନ୍ ସମସ୍ୟା ନେ ଦିନ କାଟବେ ଗ୍ରାମବାସୀ? ପ୍ରଶାସନିକ ଅଧିକାରୀ ଦେବେ କେ ନଜର? ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛେ ନୂଆଖାଇ ଏକ୍ସପ୍ରେସ୍ କେ, ଏନ ଶର୍ମା ଆଗକେ ଦେଖୁଥାଉନ୍, ଅର୍ଗସ ନ୍ୟୁଜ୍, ଜୁହାର।